ଜୟ ଜଗନ୍ନାଥ। ଆଜି ହେଉଛି ଆମର ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ। 4 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ବିଶ୍ୱବାସୀ ଚାହିଁକି ଅଛନ୍ତି ଏ ରଥଯାତ୍ରାଟାକୁ ଦେଖିବା ପାଇଁ, ପ୍ରଭୁଙ୍କୁ ବାହାରେ ବର୍ଷକ ପରେ ଦେଖିବା ପାଇଁ। ତେଣୁ ରଥଯାତ୍ରା ନିଆଡ଼ମଣିରେ ଆଜି ପାଗ ବର୍ଷା ପାଗ। ଦିନସାରା ଝିପିଝିପି ବର୍ଷା ହେଉଛି। ତେଣୁ ଏଇ ବର୍ଷାରେ ପ୍ରଭୁଙ୍କର ଲୀଳାଖେଳା ଚାଲିଛି ଏବଂ ସେ ଭିତରେ ଚାଲନ୍ତୁ ଯିବା, ଟିକିଏ ଗାଁର ପରିବେଶ ବୁଲି ଆସିବା, କେମିତି ଆମର ଗାଁ ପୋଖରୀ, ପିଲାଦିନର ସ୍ମୃତି ଦେଖି ଆସିବା। ଏ ରାସ୍ତା ସରୁଆ ଥିଲା। ଇଏ ବହୁତ ପରେ ରାସ୍ତାଟା ପୁଣି ତିଆରି ହେଇଛି। ଦେଖନ୍ତୁ, ବର୍ଷା ଏତେ ସକାଳୁ ହେଇଛି ଯେ ପୁରା ପାଣି, ପୁରା ପାଣି। ଏ ବିଲ ପୁରା ପାଣି। ଆଉ ଦେଖନ୍ତୁ ଆମର, ଦେଖନ୍ତୁ ସେପଟେ ରଥ ଟଣା ଯୋଗୁଁ ରଥର ବାଦ୍ୟ ଶୁଭୁଛି। ଦେଖନ୍ତୁ ରାସ୍ତା କେମିତି ଦେଖାଯାଉଛି। ଦେଖନ୍ତୁ, ଏ ଆମର ହେଉଛି ମେନ୍ ରୋଡ଼କୁ ବାଇପାସ୍ ରାସ୍ତା। ଆମ ପିଲାଦିନେ, ମୁଁ ସେତେବେଳେ ଷଷ୍ଠ ସପ୍ତମ ପଢ଼ୁଥାଏ, ଏଇ ରାସ୍ତାଟି ଆଗରୁ ଥିଲା, କିନ୍ତୁ ରାସ୍ତାଟା ଲୋକ ଆସ୍ତେ ଆସ୍ତେ ମାଡ଼ି ଯାଇଥିଲେ ଏବଂ ତାପର ଆମର ସରପଞ୍ଚ ଅମଳରେ ସେ ରାସ୍ତାଟି ହେଲା। ଏଇଟା ଲୋକମାନଙ୍କୁ ମେନ୍ ରୋଡ଼କୁ ଯିବା ପାଇଁ ବାଇପାସ୍ ରାସ୍ତା ବହୁତ ସୁବିଧା ହେଉଛି। ଏପଟେ ଦେଖନ୍ତୁ ଗଛ। ମୁଁ କହୁଛି, ପାଖାପାଖି 20-30 ବର୍ଷ ତଳେ ଏଇସବୁ ଗଛ ନଥିଲା। ଏଇସବୁ ବିଲ ଚାଷ ହେଉଥିଲା, କିନ୍ତୁ ଏବେ ସବୁ ଗଛ ଲଗେଇ ଦେଇଛନ୍ତି, ଆଉ ଚାଷ ହେଉନି। ପ୍ରାୟ ଲୋକଙ୍କର ଚାଷ କାମ ପ୍ରତି ମନୋଭାବ ଟିକେ ଦୁର୍ବଳ ହେବାରୁ ସେମାନେ ଆଉ ଚାଷ କରୁନାହାନ୍ତି। ପାଠ ପଢ଼ିଲେ ସେମାନେ, ବାହାରକୁ ଗଲେ, ଚାକିରି କଲେ, ଅଧିକ ପଇସା ପାଇଲେ। ଚାଷରୁ ସହଜକେ ଆଉ ସେତେ ଇନକମ୍ ହେଉନି। ଯେତିକି ଟଙ୍କା ଲଗେଇବାକୁ ପଡ଼ୁଛି, ସେତିକି ଧାନ କି ଅନ୍ୟାନ୍ୟ ଫସଲ ଅମଳ ହେଉନି। ସେଥିପାଇଁ ଲୋକଙ୍କର ମନରୁ ଚାଷ ଟିକିଏ କରିବାଟା କମି କମି ଯାଉଛି। ତେଣୁ ସେଥିପାଇଁ ସବୁ ପ୍ରାୟ ଗଛ ଲାଗିଯାଇଛି। ଏପଟେ ପାହାଡ଼କୁ ମୁଁ ପୁଣି ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ଭୃକୁଣ୍ଡିଆ ପାହାଡ଼, ଯାହା ପିଲାଦିନ ମୋର ବହୁତ ସମୟ କଟିଛି। ମୁଁ ସେଠିକି ଯାଏ, ଆମେ ଉପରକୁ ଯାଉ। ବର୍ଷକୁ ଥରେ ଆମର ଗିରି ପରଦିନ ପୂଜା ହୁଏ ଆଉ ଯାଉ। ଏବେ ଆଉ ଯାଇ ହେଉନି। ଏପଟେ ଦେଖନ୍ତୁ, ଆମର ଗାଁ ପରିବେଶ କେମିତି ଲାଗୁଛି। ଦେଖନ୍ତୁ, ପୁରା ସୁନ୍ଦର ଗାଁ ପରିବେଶ, ସୁନ୍ଦର ଲାଗୁଛି ଏ ଗାଁ ପରିବେଶ। ତେଣୁ ବେଳେବେଳେ ସନ୍ଧ୍ୟା ସମୟରେ, ସଦାବେଳେ ମିଳେନି ସମୟ, ତେଣୁ ଟିକିଏ ସମୟ ମିଳିଛି ଆଜି, ଛୁଟି, ବର୍ଷା ପାଗ, ପିଲାଦିନ ସେ ସ୍ମୃତିକୁ ମନେ ପକାଇ ମୁଁ ପୁଣି ଗ୍ରାମକୁ ପଳେଇ ଆସି ଟିକିଏ ଭିଡ଼ିଓ ସୁଟିଂ କରିବା ପାଇଁ ଏବଂ ଆପଣମାନଙ୍କ ସହିତ ଟିକିଏ କଥା ପାଇଁ। ସାଙ୍ଗମାନେ, ଦେଖନ୍ତୁ ଆଖୁ ଗଛ ହେଲା। ଆପଣ ଆଖୁ ଗଛ ଦେଖିଥିବେ। ଦେଖନ୍ତୁ ଆଖୁ ଗଛ। ଇଏ ଖରାଦିନ ହେଲେ ଆଖୁ ହେବ ହେଲା, ତାପରେ ମେସିନ୍କି ଯିବ କିମ୍ବା ଆମର ଗୁଡ଼ ପେଡ଼ା ହେବ। ତେଣୁ ଗାଁରେ ଆଖୁ ଗଛ ଦେଖନ୍ତୁ। ସେଥିରେ ସାଙ୍ଗମାନ, ପିଲାମାନେ, ପିଲାଦିନେ ଆମେ ପିଲାମାନେ ମିଶିକି ଗାଁ ପୋଖରୀକି ଆସୁ। ଏଇ ସନ୍ଧ୍ୟା ସମୟରେ ଆମେ ଆସୁ, ବର୍ଷା ଦିନେ ବି ଆସୁ। ସେତେବେଳେ ରାସ୍ତା ଗୁଡ଼ା ଟିକେ ବହୁତ ଅପରିଷ୍କାର ହେଉଥିଲା। ଆଜିକାଲି ଆମର ଯେଉଁ ସ୍ୱଚ୍ଛ ପରିମଳ ଯୋଜନା ହେଇଛି ଆଉ ସମସ୍ତଙ୍କ ଘରେ ଘରେ ବର୍ତ୍ତମାନ ପାଇଖାନା ତିଆରି ହେଇଗଲାଣି। ପ୍ରାୟ ଆଉ ରାସ୍ତା କଡ଼ରେ କେହି ଝାଡ଼ା ବସୁନାହାନ୍ତି। ତେଣୁ ରାସ୍ତା ଏବେ ପୁରା ପରିଷ୍କାର। ଆଉ ସେତେବେଳେ ଭାରି ଅପରିଷ୍କାର ହୁଏ, ସନ୍ଧ୍ୟା ହେଲେ ଟିକେ ଆସିବାକୁ ଅସୁବିଧା ହୁଏ। ଏବେ ପରିବେଶ ପୁରା ସ୍ୱଚ୍ଛ ଏବଂ ଆମର ପରିମଳ ବ୍ୟବସ୍ଥା ବି ପୁରା ସ୍ୱଚ୍ଛ। ତେଣୁ ସବୁ ପ୍ରକାର ସୁବିଧା ରାସ୍ତାରେ କି ଆଉ ସେତେ ଅସୁବିଧା ନାହିଁ। ତେଣୁ ଦିନକୁ ଦିନ ଆମର ଯୁଗ ଆଗେଇ ଚାଲିଛି ଏବଂ ସେ ଆମର ପରିବେଶ ବି ନିର୍ମଳ ହୋଇଯାଉଛି। ଦେଖନ୍ତୁ, ଏଇ ପୋଖରୀ ସହିତ ମୋର ଅନେକ ପିଲାଦିନ ଜଡ଼ିତ। ପୋଖରୀ ବହୁତ ପରିବର୍ତ୍ତନ ହୋଇଗଲାଣି, କିନ୍ତୁ ମୁଁ ଅଛି ଆଉ ପୋଖରୀ ବି ଅଛି, କିନ୍ତୁ କିଛି ପରିବର୍ତ୍ତନ ଘଟିଛି। ଦେଖନ୍ତୁ, ସେପଟେ ଆମର ମହାନଦୀ, ସେ ଯେଉଁ ମୁଣ୍ଡିଆ ଦେଖାହେଉଛି, ସେପଟେ ଆମର କଣ୍ଟିଲ ନୀଳମାଧବ। ଆଉ ସେଇଠି ଆମର ମହାନଦୀ ପ୍ରବାହିତ ହେଉଛି। ଏଇ ଚାରିପଟେ ର ଦୃଶ୍ୟ କେମିତି ଲାଗୁଛି, ନିଶ୍ଚିତ ଆପଣମାନେ ଉପଭୋଗ କରନ୍ତୁ।